ଯାତ୍ରୀ ଆମେ ରେ ଭାରତର ନୂଆ ଛାତ୍ର ଛୁଆ ପରି ଆଉ ଘୋଷିବୁ ନାହିଁ ରେ ଅନ୍ଧବିଧିର ଶାସ୍ତ୍ର। ଆମେ ଆଗାମୀ ଯୁଗର ଦ୍ରଷ୍ଟା, ଆମେ ଆଗାମୀ ଦେଶର ସ୍ରଷ୍ଟା, ଆମେ ଆଗାମୀ ଯୁଗର ଦ୍ରଷ୍ଟା, ଆମେ ଆଗାମୀ ଦେଶର ସ୍ରଷ୍ଟା। ଜୀବନରେ ନୂଆ ଉତ୍ସେ ଭରିବୁ ବର୍ତ୍ତମାନର ପାତ୍ର। ଉଦୟ ପଥର ଯାତ୍ରୀ ଆମେ ରେ ଭାରତର ନୂଆ ଛାତ୍ର। ଉଦୟ ପଥର ଯାତ୍ରୀ ଆମେ ରେ ଭାରତର ନୂଆ ଛାତ୍ର ଛୁଆ ପରି ଆଉ ଘୋଷିବୁ ନାହିଁ ରେ ଅନ୍ଧବିଧିର ଶାସ୍ତ୍ର। ବିଶ୍ୱ ଭୁବନ ଦେଖିବୁ ଆମେ ରେ ବିଦ୍ୟାପୀଠର ଅଙ୍କେ, ରୁଦ୍ର ଜୀବନ ସ୍ୱପ୍ନ ଲେଖିବୁ କ୍ଷୁଦ୍ର ଆମର ବକ୍ଷେ। ଆମେ ଗଗନର ପଥେ ଉଡ଼ିବୁ, ଆମେ ଜଳ ଧୀର ଜଳେ ବୁଡ଼ିବୁ, ଆମେ ଗଗନର ପଥେ ଉଡ଼ିବୁ, ଆମେ ଜଳ ଧୀର ଜଳେ ବୁଡ଼ିବୁ। ଅସୀମ ଧରାର ପଥେ ପଥେ ଆମେ ଘୂରିବୁ ଦିବସ ରାତ୍ର। ଉଦୟ ପଥର ଯାତ୍ରୀ ଆମେ ରେ ଭାରତର ନୂଆ ଛାତ୍ର। ଉଦୟ ପଥର ଯାତ୍ରୀ ଆମେ ରେ ଭାରତର ନୂଆ ଛାତ୍ର ଛୁଆ ପରି ଆଉ ଘୋଷିବୁ ନାହିଁ ରେ ଅନ୍ଧବିଧିର ଶାସ୍ତ୍ର। ନୂଆ ଧରଣର ସୈନିକ ଆମେ ହେବୁ ଏ ଧରଣୀ ବକ୍ଷେ, ଆପଣା ବୁକୁର ରକ୍ତ ଢାଳିବୁ ଧରାର ମହତ ଲକ୍ଷ୍ୟେ। ଯେତେ ଅନ୍ୟାୟ ପରିବେଦନ ଆମେ ଧରାରୁ କରିବୁ ଛେଦନ, ଯେତେ ଅନ୍ୟାୟ ପରିବେଦନ ଆମେ ଧରାରୁ କରିବୁ ଛେଦନ। ବଜ୍ରେ ଗଢ଼ିବୁ ବକ୍ଷ ଆମର ପାଷାଣେ ଗଢ଼ିବୁ ଗାତ୍ର। ଉଦୟ ପଥର ଯାତ୍ରୀ ଆମେ ରେ ଭାରତର ନୂଆ ଛାତ୍ର। ଉଦୟ ପଥର ଯାତ୍ରୀ ଆମେ ରେ ଭାରତର ନୂଆ ଛାତ୍ର ଛୁଆ ପରି ଆଉ ଘୋଷିବୁ ନାହିଁ ରେ ଅନ୍ଧବିଧିର ଶାସ୍ତ୍ର। ଆମର ମାଟିର ଗୌରବ ବୁଝି ହେବୁ ଏ ମାଟିର ଭକ୍ତ, ସୁନାର ଫସଲ ଲହରାଇ ଦେବୁ ସିଞ୍ଚି ବୁକୁର ରକ୍ତ। ଆମେ ନୂତନ ଦୁନିଆ ଚାଲିବୁ, ଆମେ ମଣିଷ ସମାଜ ପାଳିବୁ, ଆମେ ନୂତନ ଦୁନିଆ ଚାଲିବୁ, ଆମେ ମଣିଷ ସମାଜ ପାଳିବୁ। ଆମର ମାଟିର ଗୌରବ ବୁଝି ହେବୁ ଏ ମାଟିର ଭକ୍ତ, ଉଦୟ ପଥର ଯାତ୍ରୀ ଆମେ ରେ ସିଞ୍ଚି ବୁକୁର ରକ୍ତ। ଉଦୟ ପଥର ଯାତ୍ରୀ ଆମେ ରେ ଭାରତର ନୂଆ ଛାତ୍ର ଛୁଆ ପରି ଆଉ ଘୋଷିବୁ ନାହିଁ ରେ ଅନ୍ଧବିଧିର ଶାସ୍ତ୍ର। ଅନ୍ଧବିଧିର ଶାସ୍ତ୍ର, ଅନ୍ଧବିଧିର ଶାସ୍ତ୍ର।